फाइनाली आम ऑटो बस जाऊँ कालियार मोर ऑटो बस आम तरफ तो गोटे गिफ्ट है हेलो भाई मैंने भाई केमी अच्छा भल तो सेमती भल था तो एबे आज आम बाहर पूरी पूरी ट्रिप बाहर तो टाइम आसिक है 4:21 है देखिपे तो आम भारत मु बाहर आहरी भुवनेश्वर भी पिला आसुँच मो सांग मैंने कालिया हारिया तो चलतु पूरी ट्रिप बाहर आम गाड़ी भी रेडी देखु।
କୋଉ ପଟେ ଏଇଠି ଏଇଠି ଦେଇଦେବି। ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି ଦେଖିପାରୁଥିବେ। ତ ଆମେ ଏଇନା ଯିବୁ ବିଚ୍ରେ ଟିକେ ଗାଧେଇବୁ ମଜାମସ୍ତି କରିବୁ ତାପରେ ଆସିକି ଦେଖଉଛି କ'ଣ ହେଉଛି ଆଉ। ବିଚ୍ରେ ଏବେ ମକା ଖାଉଛୁ। ମକା ଖାଇକି ଟିକେ ଯିବୁ ଗାଧେଇ ପଡ଼ିଲୁ ନା ମକା ଟିକେ ଖାଇକି ଯିବୁ ଠାକୁର ଟିକେ ଦର୍ଶନ କରିକି ତାପରେ ଘରକୁ ଯିବା ଆଉ।
ଦେଖିପାରୁଥିବେ ଆମେ ଏବେ ଠାକୁର ଦର୍ଶନ କରିକି ଆସିଲୁ, ମିଠା ବି କିଣିଲୁ। ବଢ଼ିଆ ମିଠା ଅଛି। ଦେଖିପାରୁଥିବେ ଆସି ଆମେ ପହଞ୍ଚିଗଲୁ ଖାଇବା ପାଇଁ। ତ ଟିକେ ନ ଖାଇଲେ ହେବନି, ଭୋକ ପ୍ରବଳ ହେଲାଣି। ତ ଟିକେ ଖାଇଦେଇକି ତାପରେ ଯିବା ଘରକୁ। ଚାଲ। ତ ଖାଇଛୁ ଆମ ତରଫରୁ ତ ତୋ ପାଇଁ ଗୋଟେ ଗିଫ୍ଟ ହେଲା। ଆସୁଛୁ ହେଲା, ଭଲରେ ଥିବୁ। ହଉ ହଉ ଭାଇନା ଆସୁଛୁ। ଆମର ବୁଲାବୁଲି ପୁରୀ ସରିଯାଇଛି, ଖାଇ ବି ସାରିଛୁ। ତ ଆମେ ଏବେ ଘରକୁ ଫେରିଛୁ, ସେମାନେ ଭୁବନେଶ୍ୱର ପଳେଇବେ, କାଳିଆ ହାରିଆ ଆଉ ଆମେ ବ୍ରହ୍ମପୁର ଫେରିଯିବୁ। ତ ବାଏ, ଆସୁଛି।